ଜଗତସିଂହପୁର ଜିଲ୍ଲାର ଚାନ୍ଦୁରା ପାଟଣୀ ଗାଁରେ ଅବସ୍ଥିତ ବଟ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ସ୍ଥାନ ଭାବରେ ପ୍ରସିଦ୍ଧ, ଯାହା ପୁରୀର ପବିତ୍ରତାକୁ ପ୍ରତିଫଳିତ କରେ। ଶରଣ ଶ୍ରୀକ୍ଷେତ୍ର ଭାବରେ ଏହାର ଭୂମିକା, ଯେଉଁଠାରେ ଦେବତା ମାନଙ୍କୁ ସୁରକ୍ଷା ପାଇଁ ସ୍ଥାନାନ୍ତରଣ କରାଯାଇଥିଲା। ଶରଣ ଶ୍ରୀକ୍ଷେତ୍ର ଭାବରେ ଜଣାଶୁଣା ଏହି ମନ୍ଦିର ଐତିହାସିକ ମାରଦା ମନ୍ଦିର ପରି ସଙ୍କଟ ସମୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ପାଇଁ ଏକ ଗୁପ୍ତ ଆଶ୍ରୟ ସ୍ଥଳ ଭାବରେ କାର୍ଯ୍ୟ କରିଥିଲା। ଏହି ମନ୍ଦିରର ବେଢା ଭିତରେ ପ୍ରଭୁ ଶିବଙ୍କ ମନ୍ଦିର, ତା ସହିତ ମା ବିମଳା ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ରହିଅଛି। ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ ଏଠାରେ ଦର୍ଶାଯାଇଛି। ଦେବତା ଏବଂ ରାକ୍ଷସଙ୍କ ମଧ୍ୟରେ ହୋଇଥିବା ସମୁଦ୍ର ମନ୍ଥନ ସମୟର ଦୃଶ୍ୟ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ମନ୍ଦିରର ପାର୍ଶ୍ୱରେ 12 ଏକରରେ ଏକ ପୋଖରୀ ରହିଅଛି। ଚନ୍ଦନ ଯାତ୍ରା ସମୟରେ ମହାପ୍ରଭୁଙ୍କ ଚାପ ଖେଳ ଏହି ପୋଖରୀରେ ହୋଇଥାଏ। ଏହି ମନ୍ଦିରର ଉଦ୍ୟୋକ୍ତା ଡକ୍ଟର ଅଭୟ ନାୟକ, ଯିଏ ନାଇଜରରେ କୁଳ ସଚିବ ଅଛନ୍ତି। ଏଠାରେ ପୂଜା ଏବଂ ରୀତିନୀତି ପୁରୀ ଜଗନ୍ନାଥ ମନ୍ଦିରର ପରମ୍ପରା ଅନୁସାରେ ହୋଇଥାଏ। ବିଶିଷ୍ଟ ସମାଜସେବୀ ଏବଂ ସାହିତ୍ୟିକ ଲେଖକ ଭାଗୀରଥୀ ଦାସଙ୍କ ଘର ଏହି ଗ୍ରାମରେ। ଏହି ମନ୍ଦିର ଏକ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ କେନ୍ଦ୍ର ଏବଂ ସରଳା ଦାସଙ୍କ ପରି ପ୍ରଖ୍ୟାତ ସାହିତ୍ୟିକଙ୍କ ଜନ୍ମସ୍ଥାନ। ବର୍ତ୍ତମାନ ଆମେ ଅଛୁ ଏଇ ଚାନ୍ଦୁରା ଗାଁରେ। ତ ଏଠି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅଛି, ତା ସହିତ ତ ଅନେକ ଦେବାଦେବୀଙ୍କ ମନ୍ଦିର ଅଛି। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ତ ସମ୍ପୂର୍ଣ୍ଣ এই ମନ୍ଦିରର ସାମ୍ନା ଦୃଶ୍ୟ ବହୁତ ସୁନ୍ଦର ଦୃଶ୍ୟ, ଆଉ ବହୁତ ଶାନ୍ତି ଲାଗିଲା। ଆମେ ଆସିକି ମତେ ଆସି ବହୁତ ଶାନ୍ତି ଲାଗିଲା। ବହୁତ ପିସଫୁଲ ଜାଗା, ମାନେ କୌଣସି ପ୍ରକାର ଗାଡ଼ିର ଶବ୍ଦ ହୋ ହା କେଙ୍କା ନାହିଁ। ତ ବହୁତ ଶାନ୍ତି ଲାଗିବ ଆପଣଙ୍କୁ।